ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। Welcome କରୁଛି ଆଜିର ଭିଡ଼ିଓକୁ। ତ ଯେହେତୁ କାଲି ମୁଁ ଫୁଲ ତୋଳି ଦେଇଥିଲି, ଆଜି ଗୁରୁବାର ସକାଳୁ ଗାଧେଇ ପଡ଼ି ଫୁଲ ନେଇ ମୁଁ ଚାଲିଲି ମନ୍ଦିରକୁ। ପ୍ରଥମ ମୁଁ ଗଲି ଆମ ଗ୍ରାମ ଦେବତୀ ମା କ୍ଷେତ୍ରପାଳଙ୍କ ପାଖକୁ। ସେଠି ଗ୍ରାମ ଦେବତୀଙ୍କୁ ଦର୍ଶନ କରି, ମୁଣ୍ଡିଆ ମାରି, ସମସ୍ତଙ୍କର ଭଲ ହଉ ପ୍ରାର୍ଥନା କରି, ତାପରେ ମୁଁ ଚାଲିଲି ଜଗନ୍ନାଥଙ୍କ ମନ୍ଦିରକୁ। ସିଦ୍ଧ ବାରଙ୍ଗ ପୀଠ ଜଗନ୍ନାଥ ମନ୍ଦିର ଆମ ଜଗତସିଂହପୁର ପୂର୍ଣ୍ଣଙ୍ଗ ଗ୍ରାମରେ ଅବସ୍ଥିତ। ସେଠାରେ ସେଠାକୁ ବାହାରିଲି ମୁଁ ଫୁଲ ନେଇ। ସେଠି ଜଗନ୍ନାଥଙ୍କ ଅଛନ୍ତି, ତାଙ୍କ ପାଖରେ ଫୁଲ ଦେବି ବୋଲି। ତ ଫାଇନାଲି ମୁଁ ପହଞ୍ଚିଗଲି ଜଗନ୍ନାଥ ଟେମ୍ପୁଲ ସିଦ୍ଧ ବାରଙ୍ଗ। ମନ୍ଦିରର ଚତୁଃପାର୍ଶ୍ୱ ଫାଇନାଲି ଏତେ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ସୁନ୍ଦର ଥିଲା ଯେ ମୋ ଏତେ ପ୍ରଭୁଙ୍କ ଶାନ୍ତଶିଷ୍ଟ ମନ୍ଦିରରେ, ପରିବାର, ଶାନ୍ତ ସିଦ୍ଧ ପରିବାର, ବାରଙ୍ଗ ପୁରା ଏନଭାରମେଣ୍ଟଟା ବହୁତ ହିଁ ଶାନ୍ତ ଜଗନ୍ନାଥଙ୍କ ଥିଲା। ମନ୍ଦିର ଆମ ଜଗତସିଂହପୁରରେ ଅବସ୍ଥିତ। ମୋତେ ବହୁତ ହିଁ ଭଲ ଲାଗିଲା। ଚାଲନ୍ତୁ, ବହୁତ ଭିତରକୁ ଦିନ ଯିବା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ସେଠାକୁ ଯାଇଥିଲି। ଦେଖନ୍ତୁ ବହୁତ ସାଙ୍ଗମାନେ, ବର୍ଷ ହେଲାଣି ମୁଁ ଏଇଟା ଯାଇନଥିଲି ହେଉଛି ସେ ସିଦ୍ଧ ଜାଗାକୁ। ବାରଙ୍ଗ ପୀଠ ମନ୍ଦିର। ବହୁତ ହିଁ ଏତେ ସୁନ୍ଦର ସୁନ୍ଦର ଏନଭାରମେଣ୍ଟ, ପରିବେଶ। ଦେଖନ୍ତୁ ବହୁତ ସାଙ୍ଗମାନେ, ଭଲ ଅଛି। ଚାରିଆଡ଼େ ଜଙ୍ଗଲ, ଆମ ଜଗତସିଂହପୁର ଜଙ୍ଗଲ ବା ପୂର୍ଣ୍ଣଙ୍ଗ ଗ୍ରାମରେ ଗଛରେ ଆଚ୍ଛାଦିତ, ଅବସ୍ଥିତ। ଗଛ, ବଣ ଜଙ୍ଗଲ, ଜଙ୍ଗଲ ହିଁ ଭିତରେ ଆମ ଜଗନ୍ନାଥ ଅଛନ୍ତି। ସିଦ୍ଧ ବାରଙ୍ଗ ପୀଠ ଜଗନ୍ନାଥ ପୂର୍ଣ୍ଣଙ୍ଗ, ପୂର୍ଣ୍ଣଙ୍ଗ ଗ୍ରାମରେ। ତାପରେ ମୁଁ ମନ୍ଦିର ଭିତରକୁ ଯାଇଥିଲି। କିଛିଟା ସାଙ୍ଗମାନେ, କ୍ଲିପ୍ କ୍ୟାପଚର୍ ଫାଇନାଲି ମୁଁ ଆସି କରିଥିଲି ପହଞ୍ଚିଗଲି ଆପଣମାନଙ୍କୁ ଦେଖାଇବା ପାଇଁ, କେତେ ସୁନ୍ଦର ଏରିଆ। ମହାପ୍ରଭୁଙ୍କ ମନ୍ଦିର ସିଦ୍ଧ ବାରଙ୍ଗ ପୀଠ। ଆପଣ ଆସନ୍ତୁ, ଦର୍ଶନ କରିବେ। ଆପଣମାନେ ବି ଆଜି ଗୁରୁବାର ମନ୍ଦିର ଜଗନ୍ନାଥଙ୍କ ପୀଠ। ଗଲେଣି କି ନାହିଁ? ଦେଖନ୍ତୁ ସାଙ୍ଗମାନେ, ତାପରେ ମୁଁ ଅରୁଣ ସ୍ତମ୍ଭ ଛୁଇଁ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି। ଦେଖ, ଆସନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇବି ମନ୍ଦିର ଭିତରର ଦୃଶ୍ୟ। ଟି ପ୍ରଭୁ ଜଗନ୍ନାଥଙ୍କ ଆଖି ଦେଖାଗଲା। ଏଇ ଚକା ଆଖି ପାଇଁ ସବୁ ସାରା ଜୀବନ ସାରା ଲୋକ ହିଁ ପାଗଳ। ଦେଖନ୍ତୁ, ତାପରେ ମୁଁ ନେଇଥିବା ମାଳ ମୋ ପ୍ରଭୁ ଜଗନ୍ନାଥ ପିନ୍ଧିଲେ, ନନା ପିନ୍ଧେଇ ଦେଲେ। ସରି, ମୁଁ ଜଗନ୍ନାଥ ପିନ୍ଧେଇଲା ବେଳେ ମାଳଟି ଦେଖେଇ ପାରିଲିନି। ତଥାପି ଆପଣମାନଙ୍କୁ ଦେଖେଇ ଦେଉଛି, ନନା ସେ ଯେଉଁ ହାତରେ ପକେଇଛନ୍ତି ମୋ ପ୍ରଭୁଙ୍କ। ତାପରେ ମା ସୁଭଦ୍ରା ମାତା, ମା କାମ୍ପିଲ୍ୟ ବାସିନୀ, ତାଙ୍କ ହାତରେ ନନା ପିନ୍ଧେଇଲେ। କେତେ ସୁନ୍ଦର ଲାଗୁଛି ମାଳଟି। ମୋ ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ସାରା ଦେଶବାସୀ ସମସ୍ତେ ଭଲରେ ରୁହନ୍ତୁ। ମୋ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆ ଦେଶ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ଆମ ଇଷ୍ଟ। ତାପରେ ପ୍ରଭୁ ବଡ଼ବାଡ଼ ସାମନ୍ତ, ତାଙ୍କ ହାତରେ ନନା ପିନ୍ଧାଇ ଦେଲେ ହାର। କେତେ ବଡ଼ ମାଳ ମୁଁ କରିକି ନେଇଥିଲି, ତିନୋଟି ମାଳ। ଯୋଡ଼ା ଫୁଲ କଣ ଦରକାର ଥିଲା କି? ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା